ଏବେ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା ଆସୁଛି। ବାତ୍ୟା ଆସୁଛି, ବଡ଼ ବାତ୍ୟା। ବଙ୍ଗୋପସାଗରରେ ବଳ କଟାଉଛି ଲଘୁଚାପ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ମାର୍ଚ୍ଚରେ ଆସୁଛି ବାତ୍ୟା ଆସାନୀ, ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି। ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗ୍ରୀଷ୍ମର ପହଲି ତାଉ ଆରମ୍ଭ ହୋଇଯାଇଥିବା ବେଳେ ଉଙ୍କି ମାରିଲାଣି ବାତ୍ୟା ଆଶଙ୍କା। ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପାଇଁ ଦାନା ବାନ୍ଧିଛି। ଏମିତି ସମ୍ଭାବ୍ୟ ଚିତ୍ର ଦେଖାଇଛନ୍ତି ବିଭିନ୍ନ ପାଣିପାଗ ମଡେଲ। ଏହାର ତୀବ୍ରତା ଗତିପଥ ନେଇ ଏବେଠାରୁ ଆକଳନ କରିହେବନି। ଲଘୁଚାପ ସୃଷ୍ଟି ହେବା ପରେ ସେତେବେଳର ଜଳବାୟୁ ସ୍ଥିତି ଅନୁଯାୟୀ ସମ୍ଭାବ୍ୟ ଗତିପଥ ଓ ତୀବ୍ରତା ଜଣାପଡ଼ିବ। ଏହା ପୂର୍ବ ଉପକୂଳକୁ ଗତି କରିବ କି ମିଆଁମାର ପଳାଇବ ଏବେ କହିବା ମୁସ୍କିଲ। ତେବେ ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ବଦଳିବା ସମ୍ଭାବନା ରହିଛି। ତେବେ ମାର୍ଚ୍ଚ ମାସରେ ବାତ୍ୟା କୁଚିତ ସୃଷ୍ଟି ହୋଇଥାଏ। 1901ରୁ ଚଳିତ ବର୍ଷ ପର୍ଯ୍ୟନ୍ତ ମାର୍ଚ୍ଚ ମାସରେ ବଙ୍ଗୋପସାଗରରେ 6ଟି ବାତ୍ୟା ସୃଷ୍ଟି ହୋଇଛି। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ GFS ମଡେଲ ଅନୁସାରେ ଆସନ୍ତା 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିଯିବ। ଏହା କେତେ ଘନୀଭୂତ ହେବ, ଗତିପଥ କ'ଣ ରହିବ, କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ଦିଗରେ ବିଭିନ୍ନ ମଡେଲ ମଧ୍ୟରେ ସହମତି ନାହିଁ। NCP GFS ମଡେଲ କହୁଛି ଏହା ଦିଗ ବଦଳାଇ ବୁଲିଯିବା, ଯାହାକି ରିକର୍ଭ ଯୋଗୁଁ ଭାରତୀୟ ଉପକୂଳକୁ ଛୁଇଁ ନପାରେ। କିନ୍ତୁ ଜଳବାୟୁ ପରିବର୍ତ୍ତନରେ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ଭାରତୀୟ ଉପକୂଳ ଛୁଇଁବା ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ଡକ୍ଟର ପଶୁପାଳକ କହିଛନ୍ତି ଦକ୍ଷିଣ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଜଳପତନ ତାପମାତ୍ରା 31°C ରହୁଛି। ଏହା ସହିତ ପଶ୍ଚିମରୁ ପବନ ବହିବା ଓ ଗୁରୁଚାପ ସୃଷ୍ଟି ହେବା ଯୋଗୁଁ ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧିବା ପାଇଁ ଅନୁକୂଳ ବାତାବରଣ ଯୋଗାଉଛି। IMD ଆକଳନ ଅନୁସାରେ ଏହା ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ, ହେଲେ ଏହାର ସମ୍ଭାବ୍ୟ ଗତି ଉତ୍ତର ଦିଗରେ ରହିପାରେ, ଯାହାକି ମିଆଁମାର ଆଡ଼କୁ ଗତି ମଧ୍ୟ କରିପାରେ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଡକ୍ଟର ପଶୁପାଳକ ଦର୍ଶାଇଛନ୍ତି GFS NCP ମଡେଲର ପ୍ରାକ୍ ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁହାଁଇପାରେ, ହେଲେ ବଙ୍ଗୋପସାଗରରେ ପହଞ୍ଚିଲା ବେଳକୁ ଦୁର୍ବଳ ହୋଇସାରିଥିବ, ପୁଣି ଦିଗ ବୁଲାଇ ବାଂଲାଦେଶ ପୂର୍ବ ଉପକୂଳକୁ ଯାଇପାରେ। ACMWF ଆକଳନ କହୁଛି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶାଠାରୁ ପ୍ରାୟ 240 କିଲୋମିଟର ଦୂରରେ ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ, ମାତ୍ର ସେତେବେଳକୁ ଏହା ଦୁର୍ବଳ ହୋଇ ଆଉ ବାତ୍ୟା ଅବସ୍ଥାରେ ନଥିବ। ଏହାସବୁ କେବଳ ପ୍ରାକ୍ ଆକଳନ, ଆସନ୍ତା 20 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ମିଳିପାରେ। ତେବେ ମାର୍ଚ୍ଚ ମାସରେ ସୃଷ୍ଟି ହେଉଥିବା କୌଣସି ବାତ୍ୟା ଭାରତ ଉପକୂଳରେ ପହଞ୍ଚିଥିବା ନଜର ନାହିଁ। ମାର୍ଚ୍ଚରେ ବାତ୍ୟା ସୃଷ୍ଟି ହେବା ଅସ୍ୱାଭାବିକ ପାଣିପାଗର ଲକ୍ଷଣ। ଡକ୍ଟର ପଶୁପାଳକଙ୍କ ପୂର୍ବାନୁମାନ ହେଲା ଏବେ ରାଜ୍ୟରେ ଗରମ ବଢ଼ିବ। ଅଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଆସନ୍ତା 2-3 ଦିନ ଭିତରେ ପାରଦ 40 ଡିଗ୍ରୀ ଛୁଇଁଯିବ। ତେବେ ବଲାଙ୍ଗୀର, ସୋନପୁର, ମାଲକାନଗିରି, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇପାରେ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଅଭ୍ୟନ୍ତରୀଣରେ ଗରମ ଜାରି ରହିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆସନ୍ତା 16 ତାରିଖ ସୁଦ୍ଧା ଦିନର ତାପମାତ୍ରା ଆଉ 2-3 ଡିଗ୍ରୀ ବଢ଼ିପାରେ, କେତେକ ଜାଗାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 17 ତାରିଖ ବେଳକୁ ବଙ୍ଗୋପସାଗରୀୟ ପବନ ଯୋଗୁଁ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ କମିପାରେ, ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପୁରା ରାଜ୍ୟରେ ପଡ଼ିବନି, କେବଳ 22 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ତାପମାତ୍ରା ଖସିପାରେ। 22 ଓ 23ରେ ସାମୁଦ୍ରିକ ପବନ ବହିବା ଯୋଗୁଁ ଗରମ କମିବ। ସୋମବାର ରାଜ୍ୟର 4ଟି ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଠପିଛି। ଅନୁଗୁଳ 38.1°C ରହିଥିବା ବେଳେ ଝାରସୁଗୁଡ଼ା 38.2°, ବଲାଙ୍ଗୀର 38.3°, ଟିଟିଲାଗଡ଼ 38 ଡିଗ୍ରୀ ଥିଲା। ତେବେ ବାଲେଶ୍ୱର, ବାରିପଦା, ସମ୍ବଲପୁର, ହୀରାକୁଦ, ତାଳଚେର, ସୋନପୁର, ଦାରିଙ୍ଗବାଡ଼ି, ନୟାଗଡ଼, ବୌଦ୍ଧରେ ପାରଦ 37 ଡିଗ୍ରୀ ଡେଇଁଛି। କଟକ, ଭୁବନେଶ୍ୱରରେ ତାତି 36 ଡିଗ୍ରୀ ଉପରେ ରହିଥିଲା। ତେବେ ଏଥିଲା ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ଡିଟେଲ୍ସ ଇନ୍ଫର୍ମେସନ୍। ଆଗକୁ ବାତ୍ୟାକୁ ନେଇ ଆଗାମୀ ଲାଟେଷ୍ଟ ଅପଡେଟ୍ ଇନ୍ଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।